ମହାଶିବରାତ୍ରି ହେଉଛି ଭଗବାନ ଶିବଙ୍କ ପୂଜା ଓ ଉପାସନାର ଏକ ପବିତ୍ର ଉତ୍ସବ। ଏହି ପର୍ବ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ପବିତ୍ର ଦିନରେ ଭଗବାନ ଶିବ ଓ ମାତା ସତୀଙ୍କର ବିବାହ ଘଟିଥିବାର ବିଶ୍ୱାସ ଅଛି। ଏହି ପବିତ୍ର ଦିନରେ ସାଧୁ ସନ୍ଥମାନେ ଉପାସନା ରଖିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ, ଏହି ଦିନ ଭଗବାନ ଶିବ ବିଷପାନ କରି ସୃଷ୍ଟିକୁ ବିନାଶର ଦାଉରୁ ରକ୍ଷା କରିଥିବା କଥା ମଧ୍ୟ କୁହାଯାଏ। ଶିବରାତ୍ରି ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ପାଳନ କରାଯାଏ। ପ୍ରତ୍ୟେକ ଶୈବପୀଠରେ ମହାଶିବରାତ୍ରି ପର୍ବ ମହା ଆଡ଼ମ୍ବରର ସହକାରେ ପାଳନ କରାଯାଇଥାଏ। ମହାଦେବଙ୍କୁ ବିଶେଷ ଭାବେ ବେଲପତ୍ର, ଜଳ, ଦୁଗ୍ଧ ଓ ଗଙ୍ଗାଜଳ ଦ୍ୱାରା ଅଭିଷେକ କରାଯାଏ। ଭକ୍ତମାନେ ଚନ୍ଦନ, ଧୂପ, ଦୀପ, ପୁଷ୍ପ, ବେଲପତ୍ର ଓ ପ୍ରସାଦ ଅର୍ପଣ କରି ଭଗବାନ ଶିବଙ୍କୁ ଆରାଧନା କରିଥାନ୍ତି। ଭକ୍ତମାନେ ଏହି ଦିନ ମନକୁ ଶାନ୍ତ ଓ ପବିତ୍ର ରଖିବା ପାଇଁ ନିର୍ଜଳା ଉପବାସ ରଖିଥାନ୍ତି। ଏହି ଦିନ ରାତିରେ ଭକ୍ତମାନେ ଉଜାଗର ରହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ନମଃ ଶିବାୟ ଜପ କରନ୍ତି। ଭକ୍ତମାନେ ଶିବ ମନ୍ଦିରକୁ ଗସ୍ତ କରି ଶିବଲିଙ୍ଗର ଦର୍ଶନ ଓ ପୂଜା କରନ୍ତି। ଶିବରାତ୍ରିର ମହାତ୍ମ୍ୟ ହେଉଛି ଆମ ଜୀବନରୁ ଏବଂ ସମଗ୍ର ପୃଥିବୀରୁ ଅନ୍ଧକାର ଏବଂ ଅଜ୍ଞାନ ଦୂର କରି ସମଗ୍ର ପୃଥିବୀକୁ ଜ୍ଞାନର ଆଲୋକରେ ଆଲୋକିତ କରିଦିଅନ୍ତି ମହାଶିବ। ତେଣୁ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓଁ ନମଃ ଶିବାୟ। ଆପଣମାନଙ୍କର ଦିନଟି ଶୁଭମୟ ହେଉ।